ମୁଁ ଆଜି ଆପଣଙ୍କ ଆଗରେ ଗୋଟେ ଗପ କହିବାକୁ ଯାଉଛି। ରାଜା ଏବଂ ସନ୍ନ୍ୟାସୀ ଉପାଖ୍ୟାନ। ଥରେ ଜଣେ ରାଜା ଥିଲେ, ତାଙ୍କ ମନରେ ଗୋଟେ ଚିନ୍ତା ଆସିଲା ଯେ ସନ୍ନ୍ୟାସୀ ଜୀବନ ଠିକ ନା ଗୃହସ୍ଥ ଜୀବନ ଠିକ। ସେ ସେଠୁ ମନ ଭିତରେ କିଛି ଚିନ୍ତା ଭାବି ପାରିଲେନି। ଯିଏ ଯୋଉଟେ ସାଧୁ ସନ୍ଥ ଆସିଲେ ସମସ୍ତଙ୍କୁ ଏ ବିଷୟରେ ପଚାରିଲେ, ସମସ୍ତେ ଯେ ଯାହା ମତେ ଉତ୍ତର ଦେଲେ, କିନ୍ତୁ ରାଜା ସନ୍ତୁଷ୍ଟ ହେଲେନି। କହିଲେ ୟାର ପ୍ରମାଣ, କେହି ପ୍ରମାଣ ଦେଇପାରିଲେନି। ରାଜା ସେମାନଙ୍କୁ ସବୁ ଗୃହସ୍ଥ କରିକି ରଖିଲେ। ସେ ରାଜାଙ୍କ ମନ ଭିତରେ ଗୋଟେ ଏମିତି ଥାଏ ଯେ ମୁଁ କେମିତି ୟାର ପ୍ରଶ୍ନର ଉତ୍ତର ପାଇବି। ଦିନେ ଜଣେ ଯୁବ ସନ୍ନ୍ୟାସୀ, ସୁନ୍ଦର ଚେହେରା, ସେଇ ସମୟରେ ଆସି ପହଞ୍ଚିଲେ। ସେ ପହଞ୍ଚିଲେ, ରାଜା ପଚାରିଲେ, ଆଚ୍ଛା ସନ୍ନ୍ୟାସୀ କହିଲ ଦେଖି, ରାଜା ଆମର ଗୃହସ୍ଥ ଜୀବନ ଠିକ ନା ସନ୍ନ୍ୟାସୀ ଜୀବନ ଠିକ? ନା ମହାରାଜ, ଆପଣଙ୍କ ମତରେ ସିଏ ତା ବାଟରେ ଠିକ, ଇଏ ଆ ବାଟରେ ଠିକ। ନା ତାହେଲେ ପ୍ରମାଣ? ନା ପ୍ରମାଣ ମୁଁ ଦେବି, କିନ୍ତୁ ଆପଣ ମୋ ସାଙ୍ଗରେ ଆସିବାକୁ ପଡିବ। ରାଜାଙ୍କର ତ ଜାଣିବାକୁ ବହୁତ ଆଗ୍ରହ ଥିଲା। ସେ କଣ କଲେ ନା ରାଜ୍ୟ ଦାୟିତ୍ୱ ମନ୍ତ୍ରୀଙ୍କୁ ଦେଲେ, ନିଜ ବେଶ ବଦଳେଇକି ସନ୍ନ୍ୟାସୀ ସାଙ୍ଗରେ ଗଲେ। ଗଲାବେଳେ ରାଜ୍ୟ ପାର ହେଇକି ଆଉ ଗୋଟେ ରାଜ୍ୟକୁ ଗଲେ। ଗଲାବେଳେ ସେଠି ଦେଖିଲେ ଗୋଟେ ଆଲୋକ ସଜା ହେଇଛି, ତୋରଣମାଳା ଲାଗିଛି, ପୁଷ୍ପମାଳା ଲାଗିଛି, ଗୋଟେ ଆଡମ୍ବର କଣ ଗୋଟେ ହଉଛି। ସେ ଜାଗାକୁ ସେ କଣ ହଉଛି ବୋଲି ଭାବିକି 2 ଜଣ ଯାଇ ପହଞ୍ଚିଲେ। ଦେଖିଲେ ଯେ ଗୋଟେ ରାଜା ଝିଅର ସ୍ୱୟଂବର ସଭା ଚାଲିଛି। ରାଜା ଝିଅ ହାତରେ ବରଣମାଳା ଧରିଛି, କିନ୍ତୁ କାହା ଗଳାରେ ସେ ବରଣମାଳା ଦଉନି। ଏଇ ସମୟରେ ସନ୍ନ୍ୟାସୀ ଯାଇ ପହଞ୍ଚିଲେ। ସନ୍ନ୍ୟାସୀ ଦିବ୍ୟ ଚେହେରା ଦେଖି ରାଜା ଝିଅ ପ୍ରଲୋଭିତ ହୋଇ ସେ ଆଣି ବରଣମାଳାଟି ସନ୍ନ୍ୟାସୀ ପାଖରେ ପକେଇଦେଲେ। ଏ ରାଜା ତ ଛଦ୍ମବେଶରେ ତାଙ୍କ ପାଖରେ ଅଛନ୍ତି। କିନ୍ତୁ ଏଇ ସମୟରେ କଣ ହେଇଛି ନା ସନ୍ନ୍ୟାସୀ କଣ କଲେ ନା ବରଣମାଳାଟାକୁ ବେକରୁ ବାହାର କରି ଦୂରକୁ ଫୋପାଡ଼ି ଦେଲେ। ସେଠୁ ସେ ରାଜା ଝିଅଙ୍କ ବାପା ଦେଖୁଥିଲେ। ରାଜା ସେ କହିଲେ, ଆରେ ଇଏ ସନ୍ନ୍ୟାସୀ ଝିଅକୁ ଚଳେଇବାକୁ ୟାର କ୍ଷମତା ନାହିଁ। ସିଏ ଆସି କହିଲେ କି ଦେଖ ସନ୍ନ୍ୟାସୀ, ତମେ ଏଥରକ ରାଜି ହେଇଯାଅ, ଆଉ ମୋ ରାଜ୍ୟରୁ ଅଧ ଦେବି, ଆଉ ମୋ ଝିଅକୁ ଦେବି। ଏକଥା ଯେତେବେଳେ କହିଲେ, ସିଏ କଣ କଲେ, ପୁଣି ଦ୍ୱିତୀୟ ଥର ବରଣମାଳା ପକେଇଲେ। ପକେଇଲା ପରେ ସିଏ ତାକୁ ଛିଣ୍ଡେଇ ଦେଇକି ଗୋଡରେ ପାଦରେ ଚକୁଟିକି ଦୌଡ଼ିକି ପଳେଇ ଗଲେ। ରାଜା ଝିଅ ତା ପଛେ ପଛେ ଦୌଡ଼ିକା ଗଲେ। ଗଲା ବେଳକୁ ଇଏ ବି ଯାଉଛନ୍ତି, ଏ ଯୋଉ ରାଜା ଜାଣିବାକୁ ହିଁ ଆସିଥିଲେ ସିଏ ବି ସାଙ୍ଗରେ ଯାଉଛନ୍ତି। କିଛି ବାଟ ଗଲା ପରେ ସିଏ କଣ କରିଛନ୍ତି, ଗୋଟେ ଜଙ୍ଗଲିଆ ଜାଗା ପଡିଲା, ସେଇଠି ଗୋଟେ ପଥର କୋରଡ ଭିତରେ ସେ ସନ୍ନ୍ୟାସୀ ଲୁଚିଗଲେ। ରାଜା ଝିଅ ବ୍ୟତିବ୍ୟସ୍ତ ହେଇ ଖୋଜୁଛନ୍ତି। ସେଠୁ ଏ ରାଜା ଛଦ୍ମବେଶୀ ରାଜା ଯାଇକି ପହଞ୍ଚିଲେ। କହିଲେ, ଆଚ୍ଛା କଣ ହେଲା ମା, କଣ ଏଠି କରୁଛୁ? ନା ମୁଁ ଏମିତି ଜଣେ ସନ୍ନ୍ୟାସୀ ବେକରେ ବରଣମାଳା ଦେଇଥିଲି, ସିଏ ଆସିକି ପାହାଡ ପାଖରେ କୋଉଠି ଲୁଚିଗଲେ, ମୁଁ ଜାଣିପାରୁନି। ନା ରେ ମା, ଯିଏ ଲୁଚିବ ତୁ କଣ ତାକୁ ଖୋଜିକି ପାଇବୁ? ଠିକ ଅଛି, ତୁ ଆ ଏଠି ରହିଯା, ତତେ ନେଇକି କୋଉଠୁ ଆସିଛୁ? ନା ମୁଁ ଅମୁକ ରାଜ୍ୟ। ଆଚ୍ଛା, ତତେ ନେଇକି ସକାଳେ ସେଠି ଛାଡିଦେବି, ତୁ ରାତ୍ରିକୁ ଏଠି ବିଶ୍ରାମ ନେଇଯା। ଏମାନେ ତ ସେମିତି କିଛି ଶୀତ ଦିନ ପ୍ରିପେୟାର ହେଇକି ଯାଇନାହାନ୍ତି। ସେଠୁ ଯୋଉ ଗଛ ମୂଳେ ବସିଲେ, ସେ ଗଛଟା ହଉଛି ଗୋଟେ ଚଢେଇର ବସା। ଚଢେଇ ଆଣିକି ପଚାରୁଛି, କହିଲା, ଆରେ ହେ, ଆମ ଦୁଆରେ ଅତିଥି ବସିଛନ୍ତି, ଆମେ ଖାଇ ପିଇ ଶୋଇ ପଡିବା? ନା ତାହେଲେ ଆମେ ଆଉ କଣ କରିବା? ଚଢେଇ କହିଲା, ମୁଁ ଏମାନେ ତ ଶୀତରେ ଥରୁଛନ୍ତି, ମୁଁ ଯାଉଛି କଣ ନିଆଁ କୋଉଠୁ ଯୋଗାଡ କରି ଆଣି ତାଙ୍କ ଆଗରେ ପକେଇଦେବି, ସେମାନେ କାଠି କୁଟା ଜାଳିକିନି ସେକାସିକି ହେବେ। ସେଠୁ ସେ କଣ କଲା ନା ଗଲା, ଦେଖିଲା ଖଣ୍ଡେ ଚୁଲିରୁ କାଠରେ ନିଆଁ, ଛୋଟିଆ କାଠରେ ଡାଙ୍ଗଟାରେ ନିଆଁ ଲାଗିଛି, ଆଣିକି ତାଙ୍କ ଆଗରେ ପକେଇଦେଲା। ଏମାନେ ତ ଦେଖିଲେ ନିଆଁ ଖଣ୍ଡେ ପଡିଛି, ସେ କଣ କଲେ ନା କାଠି କୁଟା ଏକତ୍ରିତ କରି ତାକୁ ଜାଳିବାରେ ଲାଗିଲେ। ଜଳିଲା ମାନେ ସେକାସିକି ହଉଛନ୍ତି। ଏଇ ସମୟରେ ଚଢେଇ ଆଣିକି କହୁଛି, ଆରେ ତୁ ଦେଖ, ତୁ ପିଲାଙ୍କୁ ସମ୍ଭାଳେ, ମୁଁ ଯାଉଛି। ଆଉ ସେ ତ ଆଉ ସେକାସିକି ଖାଦ୍ୟ କଣ କହିବେ, ମୁଁ ଯାଉଛି ତା ଭିତରେ ପଶି ଯାଉଛି, ମୁଁ ପୋଡିଲା ପରେ ସେ ମତେ ଖାଇବେ, ଆଉ ତୁ ପିଲାଙ୍କୁ ସମ୍ଭାଳିକି ଥା। ଚଢେଇ ଆସି ବସିଗଲା। ଏମାନେ ଦେଖିଲେ ଚଢେଇର ମାଂସ ଖାଇଲେ। ତାପରେ ଚଢେଇ ଆଣି ଦେଖିଲା, ଇଏ ଏଠି ଛୋଟ ପକ୍ଷୀ, ଏ 2 ଜଣଙ୍କୁ କଣ ଆହାର ହେବ, ମୁଁ ବି ଯାଉଛି। ସିଏ ବି ଆସିକି ତା ଭିତରେ ବସିଲା, ତା ମାଂସ ବି ଖାଇଲେ। ତାପରେ ଛୁଆ 2ଟି ବି ଆସି ପଡିଲେ ତା ଭିତରେ, ସେମାନେ ବି ତା ମାଂସକୁ ପୋଡି ଖାଇଲେ। ଖାଇସାରିଲା ପରେ ରାତି ପାହିଲା, ରାଜା କଣ କଲେ ନା ରାଜା ଝିଅକୁ ନେଇକିନି ତା ରାଜ୍ୟରେ ଛାଡି ଦେଇକିନି ଇଏ ପୁଣି ସେଇ ଜାଗାକୁ ଫେରିକି ଆସିଲେ। ଫେରିକି ଆସିଲା ପରେ ସନ୍ନ୍ୟାସୀ ପଥର କୋରଡରୁ ଆସିକିନି ରାଜାଙ୍କ ଆଗରେ ଛିଡା ହେଲେ। କହିଲେ, ରାଜନ ଦେଖିଲ, ମୁଁ ଚାହିଁଥିଲେ ରାଜ୍ୟରୁ ଅଧ୍ୟ ପାଇଥାନ୍ତି, ରାଜା ଝିଅକୁ ବିବାହ ହେଇଥାନ୍ତି, କିନ୍ତୁ ମୁଁ ସେୟା କଲି କି? ନା ନାହିଁ। ନା ତାହେଲେ ଚଢେଇ ମାନେ ଚାହିଁଥିଲେ ସିଏ ଆରାମରେ ଖାଇ ପିଇ ଶୋଇଥାନ୍ତେ, ସିଏ ରାଜା ଝିଅ ଆଉ ରାଜାଙ୍କ ପାଇଁକା ନିଜ ଜୀବନ ବି ତ୍ୟାଗ କଲେ। ଯଦି ଗୃହସ୍ଥ ହବ ତ ଏମିତି ହବ, ସନ୍ନ୍ୟାସୀ ହବ ତ ଏଭଳିଆ ହବ, ମୋ ଭଳିଆ ହବ।